ଜଙ୍ଗଲ ମଧ୍ୟରେ ପୋଖରୀଟିଏ। ସେହି ପୋଖରୀ ଭିତରେ ରହୁଥିଲା ବଡ଼ କଇଁଛ ଓ ପୋଖରୀ କୂଳରେ ଗୋଟିଏ ଝଙ୍କାଳିଆ ବରଗଛ। ସେହି ଗଛରେ କାଉଟିଏ ରହୁଥିଲା। ବରଗଛକୁ ଲାଗି ଏକ ବଡ଼ ବୁଦା ଥିଲା। ସେହି ବୁଦାରେ ମୂଷା ଓ ଠେକୁଆ ରହୁଥିଲେ। ଚାରିଜଣ ଯାକ ଚାରି ସଙ୍ଗାତ ହୋଇ ରହୁଥିଲେ। ଦିନକର କଥା, ଠେକୁଆ ଓ କଇଁଛ ଜଙ୍ଗଲରେ ବୁଲୁଥିଲେ ଓ ସେହି ଜଙ୍ଗଲରେ ଜଣେ ଶିକାରୀ ଶିକାର କରିବା ଲୋଭରେ ଜାଲ ବିଛେଇଥିଲା। ସେ ଜାଲରେ ଠେକୁଆ ଓ କଇଁଛ ପଡ଼ିଗଲେ ଓ ସେମାନେ ଦୁଇଜଣ ଯାକ କିପରି ବଞ୍ଚିବେ ସେଥିପାଇଁ ଚିନ୍ତା କଲେ ଓ ଦୁଇଜଣ ଯାକ ଏକ ସ୍ୱରରେ ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ିଲେ। ସେହି ରଡ଼ି ଯାଇ ମୂଷା କାନରେ ପଡ଼ିଲା। ମୂଷା ଓ କାଉ ଦୁଇଜଣ ଯାକ ତାଙ୍କ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ପାଖକୁ ଚାଲି ଆସିଲେ ଓ ମୂଷା ତାର ଟିକି ଟିକି ଦାନ୍ତରେ ଜାଲକୁ ଛିଣ୍ଡେଇ ତାର ବନ୍ଧୁମାନଙ୍କୁ ରକ୍ଷା କଲା ଓ ଚାରି ବନ୍ଧୁ ପୂର୍ବ ପରି ଖୁସିରେ ନାଚି ଉଠିଲେ ଓ ପୁଣି ଖୁସିରେ ରହିଲେ। କୁହନ୍ତୁ ତ ବନ୍ଧୁମାନେ, କେତେ ଜଣ ଏମିତି ବିପଦରେ ଠିଆ ହୁଅନ୍ତି? ପ୍ରକୃତ ବନ୍ଧୁ ସିଏ ଯିଏ ଆମ ବିପଦରେ ଠିଆ ହୁଏ। ଆମେମାନେ କେତେ ଜଣଙ୍କର ବନ୍ଧୁ ନ ହଉ ପଛେ, କିନ୍ତୁ ଜଣକର ପ୍ରକୃତ ବନ୍ଧୁ ହୋଇ ରହିବା। ଧନ୍ୟବାଦ। ମୋର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ କମେଣ୍ଟ କରିବେ।